ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ ଆପଣ ମାନେ ଜାଣିଥିବେ। ସେ ଯାହା ବି ହଉ ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ ଏକା ଏକା ଯାଉଥିଲେ, ବସରେ ବସିକି ଏକୁଟିଆ ଯାଉଥିଲେ। ତାଙ୍କ ଗାଡିରେ ତାଙ୍କ ଦଳର ବିଧାୟକ ପ୍ରାର୍ଥିନୀ ନଥିଲେ, ପଛ ଗାଡିରେ ଥିଲେ। ଜାଗା ଟିକେ ନଥିଲା ବିଧାୟକ ପ୍ରାର୍ଥୀଙ୍କ ପାଇଁ, ବିଧାୟକ ପ୍ରାର୍ଥିନୀଙ୍କ ପାଇଁ ଜାଗା ନଥିଲା। ଆଉ ଯଦି ମୁଁ ଅତୀତର କଥା କହିବି, କୌଣସି ବିଜୁ ଜନତା ଦଳର ରାଜନୈତିକ ନେତୃବୃନ୍ଦ ପୂର୍ବତନ ସରକାରର ପୂର୍ବ ମୁଖିଆଙ୍କୁ ଦେଖା କରିବା ତ ଦୂରର କଥା, ତାଙ୍କ ସହିତ କଥା ହେବାର ମଧ୍ୟ ସୁଯୋଗ ମିଳୁନଥିଲା। ଆଉ ଆଜି ଯେତେବେଳେ ଏ ରୋଡ ଶୋରେ ଗଲେ ସେତେବେଳେ ତାଙ୍କର ପ୍ରାର୍ଥିନୀକୁ ତାଙ୍କ ପାଖରେ ବା ରଖିବେ କେମିତି? ମୁଁ ମୋ ଦଳ ଆଜି ଏକ ଭିନ୍ନ ପରିଚୟର ଦଳ ଏବଂ ଆମର ନେତା ପାଖରେ ରହିବେ, ଆମର କାର୍ଯ୍ୟକର୍ତ୍ତା ପାଖରେ ରହିବେ। ଏବଂ ଆଜି ଆପଣଙ୍କର ସୁନାବେଡାରେ ଯୋଉଠି ଅଭୟାରଣ୍ୟ ଅଛି, ସୁନାବେଡାରେ ଗୋଟିଏ ଆଦିବାସୀ ପରିବାରର ଘରେ ଆମେ ସମସ୍ତେ ସେଠି ଭୋଜନ କରିକି ଖାଇଲୁ, ଭୋଜନ କଲୁ। ଆମେ ସେଠି ଗରିବ ଘରେ, ଆଦିବାସୀ ଘରେ ଭୋଜନ କରିକି ଆମେ ଆସିଲୁ। ଇଏ ହେଲା ଆମର ବିଚାର, ଇଏ ହେଲା ଆମର ସ୍ୱଭାବ, ଆଉ ଇଏ ହେଲା ଆମର ପ୍ରକୃତରେ ଲୋକଙ୍କୁ ନ୍ୟାୟ ଦେବାର ଆମର ହେଉଛି ଚିନ୍ତାଧାରା। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏଠି ଏଭଳି ଏକ ତାଙ୍କ ଦଳର ଶୀର୍ଷ ନେତୃତ୍ୱ ନେତା ଆଗରେ ଯିବେ, ପ୍ରଚାର କରି ପଛରେ ତାଙ୍କର ପ୍ରାର୍ଥୀ ଆଉ ଗୋଟେ ଗାଡିରେ ଯିବେ। ଏ କଥା ଅବଶ୍ୟ ନୂଆ କଥା କିଛି ନୁହଁ। ଆପଣମାନେ ଏଥିରେ ବହୁତ କଥା କିଛି ମୁଁ କହୁନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡି ମୁଖିଆଙ୍କର ଚଳନ୍ତି ପ୍ରତିମା। ସେ କିଭଳି ଭାବରେ ଗତ ନିର୍ବାଚନ ସମୟରେ 2024 ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ଏକା ଏକା ମଞ୍ଚ ଉପରକୁ ଚଢି ଯାଉଥିଲେ, କିଛି କାଗଜ ଧରିକି ଚଢି ଯାଉଥିଲେ ଏବଂ ସେଇଠି ସେ ଭାଷଣ ଦଉଥିଲେ। ଆଉ ବରିଷ୍ଠ ନେତା ଏପରିକି ଯୋଉମାନେ 4 ଥର ବିଧାୟକ ହେଇଥିଲେ, 5 ଥର ଲେଖା ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ସେମାନେ ଥିଲେ, ସେମାନେ ମଞ୍ଚ ତଳେ କଣ କରୁଥିଲେ? ଟେଣ୍ଟ ବାନ୍ଧୁଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋ ଭାଇମାନେ, ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ଛିଡା ହେଇକିରି ରହୁଥିଲେ। କାହାରି ସାହସ ନଥିଲା ମଞ୍ଚ ଉପରେ ବସିବା ପାଇଁ। ଏଣୁ ଏ କଥା ଆଜି ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଏ ଦଳରେ ସବୁ ଚାଲେ, ଏ ଦଳରେ ସବୁ ଚାଲେ। ଆଉ ସେଥିପାଇଁ ଯୋଉ ସେମାନେ ଆଜି ଚଳନ୍ତି ପ୍ରତିମାଙ୍କର ବିନା ଅନୁମତିରେ ବଦ ହୁଏ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ନେତାଙ୍କ ପାଖରେ ଟିକେ ବସି ପାରିଲେ ନାହିଁ, ନେତାଙ୍କର ସହିତ ହାତ ହଲେଇଲେ ମଧ୍ୟ ସେ ହଲେଇବା ପାଇଁ ସୁଯୋଗଟିଏ ପାଇଲେ ନାହିଁ। ଇଏ ହଉଛି ଓପନ୍ ସିକ୍ରେଟ, ଇଏ ହଉଛି ଓପନ୍ ସିକ୍ରେଟ।